ହୋଟେଲରେ ସବୁବେଳେ ଧଳା ବେଡସିଟ୍ କାହିଁକି ବ୍ୟବହାର କରାଯାଏ? ଆପଣ କେବେ ଭାବିଛନ୍ତି କି ବଡ ବଡ ହୋଟେଲ ହଉ କି ରିସୋର୍ଟ ପ୍ରାୟ ସବୁଠି ବେଡସିଟ୍‌ର ରଙ୍ଗ ଧଳା କାହିଁକି ହୋଇଥାଏ? ଏହା କେବଳ ସୁନ୍ଦର ଦେଖାଯିବା ପାଇଁ ନା ଏହା ପଛରେ ରହିଛି କିଛି ବିଶେଷ କାରଣ? ଆସନ୍ତୁ ଜାଣିବା। ପ୍ରଥମ କାରଣ, ଧଳା ବେଡସିଟ୍ ସାମାନ୍ୟ ଦାଗ କିମ୍ବା ମଇଳା ମଧ୍ୟ ସହଜରେ ଦେଖାଯାଏ। ତେଣୁ ହୋଟେଲ କର୍ମଚାରୀମାନେ ପ୍ରତ୍ୟେକ ସମୟରେ ଭଲ ଭାବରେ ସଫାସୁତୁରା କରିବାକୁ ବାଧ୍ୟ ହୁଅନ୍ତି। ଏହା ଅତିଥିଙ୍କ ବିଶ୍ୱାସକୁ ବଢ଼ାଏ। ଦ୍ୱିତୀୟ କାରଣ ହେଉଛି ଧୋଇବାରେ ସୁବିଧା। ଧଳା ବେଡସିଟ୍‌କୁ ଗରମ ପାଣି ଓ ବ୍ଲିଚ୍ ଦ୍ୱାରା ସହଜରେ ଜୀବାଣୁମୁକ୍ତ କରାଯାଇପାରେ। ରଙ୍ଗୀନ କପଡ଼ାରେ ବ୍ଲିଚ୍ ବ୍ୟବହାର କଲେ ରଙ୍ଗ ନଷ୍ଟ ହୋଇପାରେ, କିନ୍ତୁ ଧଳା ବେଡସିଟ୍‌ରେ ଏହି ସମସ୍ୟା କମ୍ ଥାଏ। ତୃତୀୟ କାରଣ ହେଉଛି ଧଳା ରଙ୍ଗ ଶାନ୍ତି, ପରିଷ୍କାରତା ଓ ପ୍ରିମିୟମ୍ ଅନୁଭବ ଦେଇଥାଏ। ଏହି କାରଣରୁ ଅତିଥିମାନେ ରୁମ୍‌କୁ ପ୍ରବେଶ କରିବା ମାତ୍ରେ ଆରାମଦାୟକ ଅନୁଭବ କରନ୍ତି। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ କାରଣଟି କ'ଣ? ଯଦି ଭିନ୍ନ ଭିନ୍ନ ରଙ୍ଗର ବେଡସିଟ୍ ରହେ, ତେବେ ଅଲଗା ଅଲଗା ଭାବେ ଧୋଇବାକୁ ପଡ଼ିବ। କିନ୍ତୁ ସବୁ ଧଳା ହେଲେ ଏକାଠି ଧୋଇବା ସହଜ ହୁଏ, ଯାହା ଫଳରେ ସମୟ ଓ ଖର୍ଚ୍ଚ ଉଭୟ ବଞ୍ଚିଯାଇଥାଏ। ସବୁଠାରୁ ବିଶେଷ କାରଣ କ'ଣ ଚାଲନ୍ତୁ ଜାଣିବା। ଧଳା ରଙ୍ଗ ଆଲୋକକୁ ଅଧିକ ପ୍ରତିଫଳିତ କରେ, ଫଳରେ ରୁମ୍ ଅଧିକ ବଡ଼, ଉଜ୍ଜ୍ୱଳ ଓ ସୁନ୍ଦର ଦେଖାଯାଏ। ତେଣୁ ହୋଟେଲରେ ଧଳା ବେଡସିଟ୍ ବ୍ୟବହାର କରିବା ପଛରେ କେବଳ ଫ୍ୟାଶନ୍ ନୁହେଁ, ବରଂ ସଫାସୁତୁରା, ସ୍ୱାସ୍ଥ୍ୟ ସୁବିଧା ଓ ଅତିଥିମାନଙ୍କ ବିଶ୍ୱାସ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ଏହିପରି ଆହୁରି ରୋଚକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।